ଗାଜର ଶାଗର ରେସିପି ବା କେରୋଟ୍ ଲିଫ୍। ଆପଣ ଜାଣିଥିବେ ଏଇଟା ଗାଜର ଆମକୁ କେତେ ଦେହକୁ ଭଲ। ତ ଆମେ ତ ଗାଜର ଖାଉଛେ ହିଁ, ବଟ୍ ଗାଜର ଶାଗ ଏଇଟା ହେଉଛି ଗୋଟେ ନୂଆ ରେସିପି, ଆଜି ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ଏଥିରେ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି, କେମିତି ବନେଇଛି, ଏଥିରେ ମୁଁ ସବୁ ଦେଖେଇବି। ଆସନ୍ତୁ ଦେଖିବା। ଏଇଠି ମୁଁ ସ୍କ୍ରିନ୍ରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର, ସେ ସବୁ ଜିନିଷ ମୁଁ ଲେଖିଦେଇଛି, ଆପଣ ଦେଖିଥିବେ। ଆଉ ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, ଆପଣ ମୋତେ ମେସେଜ୍ କିମ୍ବା କମେଣ୍ଟ ସେକ୍ସନରେ ପଚାରି ପାରିବେ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ରହ୍ମପୁର ଷ୍ଟାଇଲ୍ ରୋଷେଇକୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ଗାଜର ଶାଗର ରେସିପି ବା ଗାଜର କା ଶାଗ କା ରେସିପି। ଏଠି ସବୁ ମୁଁ ଇନଗ୍ରେଡ଼ିଏଣ୍ଟ ସବୁ ରେଡ଼ି କରି ରଖିଦେଇଛି। ଦେଖୁଥିବେ, ଏଠି ମୁଁ ସୋରିଷ, ଜିରା, ମେଥି, ପାନମହୁରି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଏଠି ମୁଁ ପିଆଜ କାଟିକି ରଖିଦେଇଛି ଛୋଟ ଛୋଟ କରି। ଆପଣଙ୍କୁ ଯଦି ପିଆଜ ବେଶୀ ଭଲ ଲାଗୁଛି, ତାହେଲେ ଆଉ ଟିକେ ବି ପକାଇ ପାରିବେ। ଆଉ ଏଠି ମୁଁ ରସୁଣ ବି କାଟି କରିକି ରଖିଦେଇଛି। ଆପଣ ଯଦି ଅଦା ବି ପକାଇବାକୁ ଚାହୁଁଛନ୍ତି, ପକାଇ ପାରନ୍ତି। ତାପରେ ମୁଁ ଏଠି ଗାଜର, ତା ଶାଗ ବି ଅଛି। ଗାଜର ବି ମୁଁ ଟିକେ ପକାଇବି, ସେଇଟାକୁ ମୁଁ ଏଥିରେ ଦେଖେଇନି, ବଟ୍ ଆପଣ ଛୋଟ ଛୋଟ କରି ଆପଣଙ୍କୁ ଯେତିକି ଇଚ୍ଛା ଗାଜର ସେଇଟା ପକାଇ ପାରିବେ। ଆଉ ହଳଦୀ ଆଉ ଲୁଣ ଆଉ ତେଲ, ଆମକୁ ଏତିକି ସବୁ ଇନଗ୍ରିଡ଼ିଏଣ୍ଟ ଦରକାର। ହଁ, ହିଙ୍ଗୁ ପକାଇବାକୁ ଜମା ଭୁଲିବେନି। ଆପଣ ତ ଜାଣିଛନ୍ତି, ମୋ ରେସିପିରେ ପ୍ରାୟ ହିଙ୍ଗୁ ସବୁବେଳେ ଥାଏ। ଏଇଟା ଦେହକୁ ଭଲ ଆଉ ଡାଇଜେସନରେ ବି କାମ ଦିଏ। ଏଠି ମୁଁ ତେଲ ନେଇଯାଇଛି। ଯଦି ଆପଣଙ୍କୁ ଯେକୌଣସି ତେଲ ଭଲ ଲାଗୁଛି, ସେଇଟା ବି ନେଇପାରନ୍ତି କିମ୍ବା ଘିଅ କିମ୍ବା ବଟର୍ ବି ନେଇପାରନ୍ତି। ଏଠି ଆମର କଣ୍ଟେନର ଗରମ ହେଇକି ଆସିଲାଣି। ତାପରେ ଆମେ ପଞ୍ଚଫୁଟଣ ପକାଇଦେବା। ଯେମିତିକି ମୁଁ ଏଠି ପାନମହୁରି ମୁଁ ପକାଇ ଦେଇଛି, ତାପରେ ମେଥି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା ଆଉ ସୋରିଷ। ତାପରେ ଆପଣ ରସୁଣ ପକାଇଦେବେ। ରସୁଣ ପକାଇକି ହିଙ୍ଗୁ ଟିକେ ପକାଇଦେବେ, କାହିଁକିନା ତେଲଟା ଟିକେ ଗରମ ହେଇକି ଆସିଲା ବେଳେ ହିଙ୍ଗୁଟା ପକାଇଲେ ତା'ର ସ୍ମେଲଟା ଭଲ ଲାଗିବ। ଆଉ ଥଣ୍ଡାରେ ଆପଣ ପକାଇବେନି, ଟ୍ରାଏ କରିବେ ଯେ ଟିକେ ଗରମ ଥିଲା ବେଳକୁ ପକାଇବେ। ଆଉ ଯେମିତି ଟ୍ରାଏ କରିବେ ଯେ ଏଇଟା ପୋଡ଼ିବନି। ତାପରେ ଆପଣ ପିଆଜ ପକାଇଦେବେ। ପିଆଜ ପକାଇକି ଆପଣ ସବୁଯାକୁ ଭଲ ଭାବରେ ଘାଣ୍ଟି ଦେବେ। ତାପରେ ଆପଣ ଦେଖୁଥିବେ, ମୁଁ ଶାଗଟାକୁ କାଟିକି ରଖିଦେଇଥିଲି ଆଉ ଗାଜରଟାକୁ ବି ରଖିଦେଇଥିଲି। ଫାଷ୍ଟରେ ଗାଜରଟା ପକାଇଦେବେ। ଆଉ ମୁଁ ଏତିକି ପକାଇଲି, ବଟ୍ ଆପଣଙ୍କୁ ଯଦି ଆଉ ଟିକେ ଗାଜର ଇଚ୍ଛା, ସେଇଟା ବି ପକାଇ ପାରନ୍ତି। ତାପରେ କଟା ହୋଇଥିବା ଶାଗ ପକାଇକି ଭଲ ଭାବରେ ଘାଣ୍ଟି ଦେବେ। ତାପରେ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ପକାଇଦେବେ ଆଉ ହଳଦୀ ବା ଟର୍ମରିକ୍ ପକାଇକି ଭଲ ଭାବରେ ଘାଣ୍ଟି ଦେବେ। ଆପଣ ଟ୍ରାଏ ଦେଖିବେ ଯେ ଏ ଶାଗଟା ଡ୍ରାଏ ରହୁଛି, ତ ଆପଣ ଭଲ ଭାବରେ ଘୋଡ଼େଇଥିବେ ଆଉ କଣ୍ଟିନ୍ୟୁସ୍ ଘାଣ୍ଟୁଥିବେ, ଯେମିତିକି ଏଇଟା ଲାଗିବନି। ଆପଣ ଦେଖୁଥିବେ, ମୋର ଶାଗଟା ପୁରା ଡ୍ରାଏ ଡ୍ରାଏ ଲାଗୁଥିଲା, ତ ମୁଁ ଟିକେ ପାଣି ପକାଇଲି। ଆପଣ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣଙ୍କୁ ଯେତିକି ପାଣି ଦରକାର, ସେଇଟା ପକାଇକି, ଟିକେ ପାଣି, ବେଶୀ ପାଣି ପକାଇଲେ ତ ଭଲ ଲାଗିବନି, ଟିକେ ପାଣି ପକାଇକି ପୁଣି ଘୋଡ଼େଇ ଦେବେ। ଆମର ଏଠି ଗରମା ଗରମ ଶାଗ ରେଡ଼ି ହେଇଗଲା, ହେଲ୍ଦି ବାଲା ଶାଗ। ନାଉ ଆମର ଗରମା ଗରମ ଶାଗ, ହେଲ୍ଦି ବାଲା ଶାଗ ବନିଯାଇଛି। ଏଇଟା ବହୁତ ବଢ଼ିଆ ଲାଗେ ଏ ଶାଗ। ଆପଣ ଥରେ ଟ୍ରାଏ କରନ୍ତୁ, ମୋତେ କୁହନ୍ତୁ କେମିତି ଲାଗିଲା। ମୁଁ ଆମ ଘରେ ସମସ୍ତେ ଖାଇଲୁ, ବଟ୍ ଆପଣ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ ଆପଣଙ୍କୁ କେମିତି ଲାଗିଲା। ଜୟ ଜଗନ୍ନାଥ। ପୁଣି ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ।